ଆସିଗଲା ପରୀକ୍ଷା। ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏହା ସହିତ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆସିଗଲା। ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲୁ ରହିବ। କେଉଁ ତାରିଖରେ କେଉଁ ପରୀକ୍ଷା ଅଛି, ସମୟ ସାରଣୀ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏ ବର୍ଷ ଲିଖିତ ପରୀକ୍ଷା ପୂର୍ବରୁ ମୌଖିକ ପରୀକ୍ଷା ଅନୁଷ୍ଠିତ ହେବ। ଅର୍ଥାତ୍ ମାର୍ଚ୍ଚ 13 ତାରିଖ ଏବଂ 14 ତାରିଖ ଦିନ ମୌଖିକ ପରୀକ୍ଷା ହେବ ଏବଂ ମାର୍ଚ୍ଚ 15 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା ହେବ। 2024 ମସିହାର ସମାପ୍ତି ସୂଚକ ଆକଳନ 2ର କାର୍ଯ୍ୟସୂଚୀ ଆସିଯାଇଛି। ଲିଖିତ ପରୀକ୍ଷାଟି ଦୁଇଟି ବୈଠକରେ ଅନୁଷ୍ଠିତ ହେବ। ମାର୍ଚ୍ଚ 15 ତାରିଖ ଶୁକ୍ରବାର ଦିନ ପ୍ରଥମ ବୈଠକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ମାତୃଭାଷା ପରୀକ୍ଷା ହେବ। ଏହାପରେ ଦ୍ୱିତୀୟ ବୈଠକରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଇତିହାସ ପରୀକ୍ଷା ହେବ। ମାର୍ଚ୍ଚ 16 ତାରିଖ ଶନିବାର ଦିନ ପ୍ରଥମ ବୈଠକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଗଣିତ ପରୀକ୍ଷା ହେବ। ଏହାପରେ ଦ୍ୱିତୀୟ ବୈଠକରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଚିତ୍ରାଙ୍କନ ପରୀକ୍ଷା ହେବ। ମାର୍ଚ୍ଚ 18 ତାରିଖ ସୋମବାର ଦିନ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପରିବେଶ ପରୀକ୍ଷା ହେବ ଏବଂ ତୃତୀୟ, ଚତୁର୍ଥ ଶ୍ରେଣୀର ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ ପରୀକ୍ଷା ହେବ ଏବଂ ପଞ୍ଚମର ସାମାଜିକ ପାଠ ଓ ବିଜ୍ଞାନ ପରୀକ୍ଷା ହେବ। ଏହା ସହିତ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ବିଜ୍ଞାନ ପରୀକ୍ଷା ହେବ। ଏହାପରେ ଦ୍ୱିତୀୟ ବୈଠକରେ ସଂସ୍କୃତ ଏବଂ ପାର୍ସୀ ପରୀକ୍ଷା ହେବ, କେବଳ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ। ମାର୍ଚ୍ଚ 19 ତାରିଖ ମଙ୍ଗଳବାର ଦିନ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଚିତ୍ରାଙ୍କନ ପରୀକ୍ଷା ହେବ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଭୂଗୋଳ ପରୀକ୍ଷା ହେବ। ମାର୍ଚ୍ଚ 20 ତାରିଖ ବୁଧବାର ଦିନ ପ୍ରଥମ ବୈଠକରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର କୌଣସି ପରୀକ୍ଷା ନାହିଁ ଏବଂ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଇଂରାଜୀ ପରୀକ୍ଷା ହେବ। ଏହା ସହିତ ଦ୍ୱିତୀୟ ବୈଠକରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ହିନ୍ଦୀ ପରୀକ୍ଷା ଦେବେ ଏବଂ ଅଷ୍ଟମ ଶ୍ରେଣୀ ଯେ ହିନ୍ଦୀ ନେଇଥିବେ, ସେ ହିନ୍ଦୀ ପରୀକ୍ଷା ଦେବେ, ଯେ ସଂସ୍କୃତ ନେଇଥିବେ, ସେ ସଂସ୍କୃତ ପରୀକ୍ଷା ନେବେ ଏବଂ ଯେ ପାର୍ସୀ ନେଇଥିବେ, ସେ ପାର୍ସୀ ପରୀକ୍ଷା ଦେବେ। ଏହା ହେଉଛି ସମାପ୍ତି ସୂଚକ ଆକଳନ 2ର ମୌଖିକ କାର୍ଯ୍ୟସୂଚୀ। ମାର୍ଚ୍ଚ 13 ତାରିଖ ବୁଧବାର ଦିନ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ମାତୃଭାଷାର ମୌଖିକ ପରୀକ୍ଷା ଅନୁଷ୍ଠିତ ହେବ। ଏହାପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପରିବେଶ ପାଠର ମୌଖିକ ପରୀକ୍ଷା ହେବ ଏବଂ ତୃତୀୟ, ଚତୁର୍ଥ ଶ୍ରେଣୀର ପରିବେଶ, ସାମାଜିକ ପାଠ ଓ ବିଜ୍ଞାନର ମୌଖିକ ପରୀକ୍ଷା ହେବ ଏବଂ ପଞ୍ଚମ ଶ୍ରେଣୀର ସାମାଜିକ ପାଠ ଓ ବିଜ୍ଞାନର ମୌଖିକ ପରୀକ୍ଷା ହେବ। ମାର୍ଚ୍ଚ 14 ଗୁରୁବାର ଦିନ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଗଣିତର ମୌଖିକ ପରୀକ୍ଷା ଅନୁଷ୍ଠିତ ହେବ। ଏହାପରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଇଂରାଜୀ ପରୀକ୍ଷାର ମୌଖିକ ପରୀକ୍ଷା ଅନୁଷ୍ଠିତ ହେବ। ବର୍ତ୍ତମାନ କିଛି ମୁଖ୍ୟ ତଥ୍ୟ ଉପରେ ନଜର ପକାଇବା। ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା ଦେଢ଼ ଘଣ୍ଟା ଲେଖାଏଁ ହେବ। ଅର୍ଥାତ୍ ପ୍ରଥମ ବୈଠକ 7ଟାରୁ ଆରମ୍ଭ ହୋଇ 8:30 ଏବଂ ଦ୍ୱିତୀୟ ବୈଠକ ସକାଳ 9ଟାରୁ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା 2 ଘଣ୍ଟା ଲେଖାଏଁ ହେବ। ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବୈଠକ ସକାଳ 9:30ରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମରୁ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଓ ବିଜ୍ଞାନ 45 ମିନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।